ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନୂତନ ବର୍ଷରେ ଆପଣମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ମୋର ଏଇ ଲଙ୍ଗ୍ ଭିଡ଼ିଓଟି ଆରମ୍ଭ କରୁଛି। ଆଜି ପ୍ରଥମେ ଆମ ଘରକୁ ଆସିଯାଇଥିଲେ ପାଟୁଆ, ଯେଉଁମାନେ କି କଣ୍ଟା ଫୋଡ଼ାଯାଏ, ଲୁହା କଣ୍ଟା ଫୋଡ଼େଇଥିଲେ। ବହୁତ ହି କଷ୍ଟ ଲାଗିଥାଏ ନା ସତରେ, ମୁଁ ତ ଜାଣିନି। ତାପରେ ଆସିଥିଲି ଆମ ଘରେ, ଘର ପାଖରେ ଠାକୁରାଣୀ ଅଛି ତ, ଏଇଠି ହେଉଥିଲା କିଛି ଏମିତି କିଛି ଦଣ୍ଡ ପୂଜା ହେଉଥିଲା, ଯେଉଁଟାକି ଧରିକି ଉଡ଼ନ୍ତି, ଉଡ଼ା ହୁଏ ଯେଉଁଟା, ଏଇଠି ପୂଜା ଚାଲିଥିଲା। ଏଇଟା ହେଉଛି ଆମ ପଡ଼ିଆ, ଏଇଠି ପୂଜାରୀ ପୂଜା କରୁଥିଲେ। ଏଇଠି ଯେଉଁ ଦେଖୁଛନ୍ତି ଛୋଟ ପିଲାଟି ଶୋଇଛି, ସିଏ ମୋ ଦିଅର। ତ ତାଙ୍କୁ ଏତେ ଛୋଟ ବୟସରେ ନା ତାଙ୍କୁ ଦାସୀ ଲାଗୁଛି, ଦେଖନ୍ତୁ ତ କେମିତି ହେଉଛନ୍ତି, ବହୁତ ହିଁ ଦୁଃଖ ଲାଗୁଛି। ଠାକୁର ବି କେମିତିକା ବୟସ କେମିତି ଜାଣିପାରୁନାହାନ୍ତି, ଛୋଟ ପିଲାଟେ କେତେ କଷ୍ଟ ପାଉଥିବ ସେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଟପିକ୍ ହେଉଛି, ଦେଖନ୍ତୁ ତ, ଯେଉଁମାନେ ଢୋଲିଆ ଟିକେ ଢୋଲ ବନ୍ଦ କରିଦେଲା ବେଳକୁ ତାଙ୍କୁ ମାରିବା ପାଇଁ କେମିତି ଉଠଉଛନ୍ତି। ଏଠି ନା ବହୁତ ସାରା ଦାସୀ ଆସନ୍ତି। ଆଉ ମୋତେ ସବୁଠୁ ଖୁସି ଲାଗିଲା ମୋ ଦିଅରଙ୍କୁ ଦେଖିକି, ସେମିତି ହସିବା କଥା ତ ନୁହଁ। ତ ସନ୍ଧ୍ୟା ସମୟରେ ଆଜି ମୁଁ ଖାଇ ଦେଇଥିଲି ପକୁଡ଼ି, ବରା ଆଉ ଘୁଗୁନି। ଖାଇସାରି ଯାଇଥିଲି ସେଇ ଯେଉଁଠିକି ଠାକୁରାଣୀ ପାଖକୁ। ଆମର ତ ଆଜି ଦିନ ସାରା ବହୁତ ହିଁ କିଛି ଚାଲେ। ତ ଏଇଠି ଦେଖିଲି ତ ବହୁତ ସାରା ଲୋକ ଆସିଯାଇଥିଲେ, ଲୋକ ଯେମିତି ଦୋକାନ ବି ସେମିତି ବହୁତ ସାରା ବସିଥିଲେ। ତାପରେ ଲୋକମାନେ ଏଇଠି ସବୁ ଉଡ଼ିବା ପାଇଁ ଷ୍ଟାର୍ଟିଂ କରିଦେଇଥିଲେ। ତ ଦେଖନ୍ତୁ କେତେ ଉପରକୁ ଉଠି ଯାଉଛନ୍ତି ଲୋକମାନେ, ବହୁତ ହିଁ ଡର ଲାଗିବ। ଦେଖନ୍ତୁ କେତେ ତଳେ, ଆଉ ମଣିଷ ଯାଇକି କେଉଁଠି। ହେ ଭଗବାନ, ଏମିତି ଦିନ କେମିତି ଆସୁଛି? ସେମାନେ ଉଡ଼ୁଛନ୍ତି ନା, ବହୁତ ହିଁ ମୋତେ ଡର ଲାଗିଲା ଦେଖିକି। ଦେଖିସାରି ଫାଇନାଲି ଆସିଲି ଘରକୁ। ଆସିଲା ପରେ ସ୍ୱାମୀଙ୍କୁ କଲ୍ କଲି, ସେ ମୋ ପାଇଁ ଗୁପଚୁପ୍ ଫାଇନାଲି ପଠାଇ ଦେଇଥିଲେ। ତ ମନ ଛାଡ଼ୁନଥିଲା ଆସିବା ପାଇଁ, ତ ବାଧ୍ୟ ହେଇ ଆଉ ଟିକେ ରହିଗଲି। ଏଠି ମେଲୋଡ଼ି ଚାଲୁଥିଲା, ଛୋଟ ଛୋଟ ପିଲାମାନେ ନାଚୁଥିଲେ। ତ ଦେଖନ୍ତୁ, ମୋର ଏଠି ଗୁପଚୁପ୍ ପାର୍ସଲ୍ ଆସିଯାଇଥିଲା, ଏକା ମୁଁ ହିଁ ଖାଇବି, କେତେ ଖୁସି ହେଇଯାଇଥିଲି ନା। ଦେଖନ୍ତୁ ମୁଡ଼୍ ଅଫ୍ କେମିତି ହେଇଯିବ ଆଗକୁ, କ'ଣ ହେଇଗଲା ମୋର ମୁଁ ନିଜେ ବି ଜାଣିପାରିଲିନି ହଠାତ୍। ତ କେତେ ଖୁସିରେ ଖାଇବା ପାଇଁ ବସିଲି, ଖାଇଲି, ଶେଷରେ ଦେଖନ୍ତୁ ଏତିକି ବଳିଲା, କିଏ ଖାଇବ ଆଶାରେ। ହଠାତ୍ ମୋର ମୁଡ଼୍ ଏତେ ଅଫ୍ ହେଇଗଲା, ଏମିତି ହଠାତ୍ କ'ଣ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ବହୁତ ହିଁ ମନ କଷ୍ଟ ହେଇଥିଲା, ବହୁତ ହିଁ ଦୁଃଖ ଲାଗିଲା। ତ ରହିଲି, ବାଏ ବାଏ।